ବର୍ତ୍ତମାନ ଯାହା ସୂଚନା ମିଳୁଛି ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ତେବେ ସୂଚନା ଅନୁସାରେ ଟି20 ବିଶ୍ୱକପ୍ ପରେ ବି ଭାରତୀୟ କ୍ରିକେଟ ଟିମ୍ ନିକଟରେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ଚଳିତ ବର୍ଷ ନଭେମ୍ବରରେ ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଏହି ସିରିଜର ଘୋଷଣା ଆକସ୍ମିକ ଭାବେ କରାଯାଇଛି। ଶୁକ୍ରବାର ବିସିସିଆଇ ଓ ଦକ୍ଷିଣ ଆଫ୍ରିକା ବୋର୍ଡ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଘରୋଇ ପରିବେଶରେ ଖେଳିବା ପରେ ଭାରତ ଏହି ଗସ୍ତରେ 4ଟି ଟି20 ମ୍ୟାଚ୍ ଖେଳିବ। ନଭେମ୍ବର 8ରେ ଡର୍ବାନରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ 10ରେ କ୍ୱେବାରୋରେ, 13ରେ ସନୁଏସନରେ ଓ 15ରେ ଜୋହାନ୍ସବର୍ଗରେ ମ୍ୟାଚ୍ ଖେଳାଯିବ। ଏହି ସିରିଜ ବେଶ୍ ଲୋକପ୍ରିୟ ହେବ ବୋଲି ବିସିସିଆଇ ସେକ୍ରେଟାରୀ ଜୈସା କହିଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ଦୁଇ ଶକ୍ତିଶାଳୀ ଓ ଦକ୍ଷତା ସମ୍ପନ୍ନ କ୍ରିକେଟ ଟିମ୍ ହୋଇଥିବାରୁ ପ୍ରତ୍ୟକ୍ଷ ମ୍ୟାଚକୁ ଦର୍ଶକ ଉପଭୋଗ କରିବେ ବୋଲି ଦକ୍ଷିଣ ଆଫ୍ରିକା ବୋର୍ଡ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି।